ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଓଡ଼ିଆ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲେଖା ସବସ୍କ୍ରାଇବ୍ କରିକରି ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଯଦି ଆମ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ତଳେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ର ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସର୍ବପ୍ରଥମେ ଆମର ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚ ଭଲ ପାଇବା ଦେଇଥାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଆସନ୍ତୁ ଦେଖିବା, ଜୀବନରେ କାହାକୁ କିଛି କେବେ ଦେଇଛ? ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କର ବେଶଭୂଷାକୁ ଦେଖି କହିଲା, ବାବୁ, କିଛି ଧନୀ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ କହିଲେ, ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲା, ନାଇଁ ବାବୁ, ମୋ ପାଖରେ କ'ଣ ଅଛି ଯେ ମୁଁ ଦେବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କିଛି ଦେଇନାହ, ତେବେ ମୁଁ କାହିଁକି ତୁମକୁ ଦେବି? ଭିକାରୀ ଏକଥା ଶୁଣି ଦୁଃଖ ହୋଇଗଲା। ସନ୍ଧ୍ୟା ବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା, ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ, ତାକୁ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତା'ର ପଇସା ବଢ଼ିବାରେ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀ ସେ ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହେଲା। ସଙ୍ଗେ ସଙ୍ଗେ ଫୁଲଟି ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ କାଢ଼ି 10 ଟଙ୍କା ତାଙ୍କୁ ଦେଲେ ଏବଂ କହିଲେ, ଯେଉଁଠୁ ଏ ଫୁଲ ଆଣିଛ, ତା'ର ଯତ୍ନ ନେଉଛ ନା ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେକଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗାଇ ନାହିଁ, କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ, ସେଠି ଫୁଲ ଗଛଟିଏ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାକୁ ଲାଗିଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେହି ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଆଉ ଜଣେ ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ମୋତେ ଚିହ୍ନି ପାରିଲ? ଧନୀ ବ୍ୟକ୍ତି ଜଣକ କହିଲେ, ନା, କିନ୍ତୁ ମୁଁ ଆପଣଙ୍କ ସହ ତିନିଥର ସାକ୍ଷାତ କଲିଣି। ଧନୀ ବ୍ୟକ୍ତି କହିଲେ, କାର୍ଯ୍ୟବ୍ୟସ୍ତତା ଯୋଗୁଁ ମନେ ନଥିବ। କୁହନ୍ତୁ, କେମିତି ଜାଣିଲେ ମୋତେ? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେଇ ଭିକାରୀ, ଯାହାକୁ ଆପଣ କହିଥିଲେ, ଜୀବନରେ କେବେ କାହାକୁ କିଛି ଦେଇଛ? ଆଚ୍ଛା, ତେବେ ଏ ପରିବର୍ତ୍ତନ? ସେ ଉତ୍ତର ଦେଲା, ଆପଣ ହିଁ ତା ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଏବଂ ଦୁଇଥର ଯାକ ଆପଣ ବହୁ ମୂଲ୍ୟ କଥା କହିଛନ୍ତି। ପ୍ରଥମ ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ। ଯଦି ଆମ ଏହି ଷ୍ଟୋରିଟି କୌଣସି କାଳ୍ପନିକ ନୁହେଁ, ସତ୍ୟ ଘଟଣା ଉପରେ ଆଧାରିତ। କିଛି ଶିକ୍ଷଣୀୟ କଥା ବି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତେବେ କମେଣ୍ଟ